କାହାକୁ ଭୁଲ ବୁଝିବା ପୂର୍ବରୁ ତାର ପରିସ୍ଥିତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ି ଭୁଲ କରିଦେଇଥାଏ। ଅହଙ୍କାର ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ଏଭଳି ଏକ ବିଧ୍ୱଂସୀ ଶବ୍ଦ ଯାହାକି ମଧୁର ସମ୍ପର୍କକୁ ଅନାୟାସରେ ଜାଳିପୋଡ଼ି ନଷ୍ଟଭ୍ରଷ୍ଟ କରିଦେଇଥାଏ। ଅସତ୍ କର୍ମର ଫଳ ତ ବିଷମ, ଦିନେ ନା ଦିନେ ଭୋଗିବା। ସତ୍ ପଥରେ ଚାଲୁଥିଲେ ଆମେ ସୁଖରେ ଜୀବନ କାଟିବା। ଛୋଟ ଛୋଟ କଥାକୁ ହୃଦୟରେ ଧରି ରଖିଲେ ଉତ୍ତମ ସମ୍ପର୍କ ମଧ୍ୟ ଦିନେ ନା ଦିନେ ଦୁର୍ବଳ ହୋଇଯାଏ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ତିନୋଟି ଜିନିଷରେ ସମାନ ହେବା ଉଚିତ। ଉତ୍ତମ ବୁଝାମଣା, ପରସ୍ପର ପ୍ରତି ସମ୍ମାନ ଏବଂ ସମାନ ଅଧିକାର। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିବା ଦ୍ୱାରା ନୁହେଁ। ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଭୁଲ ମଣିଷ ଯେତେ ମିଠା କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ରୋଗର କାରଣ ପାଲଟିଯିବ। ଆଉ ଠିକ୍ ମଣିଷ ଯେତେ କଟୁ କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ଔଷଧ ଭଳି କାମରେ ଆସିବ। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତର ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏ କଥାକୁ ଗୁରୁଜ୍ଞାନ ମନେ କରିବା ଆବଶ୍ୟକ। କାହାକୁ ଭୁଲ ବୁଝିବା ପୂର୍ବରୁ ତାର ପରିସ୍ଥିତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ି ଭୁଲ କରିଦେଇଥାଏ। ଅହଙ୍କାର ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ଏଭଳି ଏକ ବିଧ୍ୱଂସୀ ଶବ୍ଦ ଯାହାକି ମଧୁର ସମ୍ପର୍କକୁ ଅନାୟାସରେ ଜାଳିପୋଡ଼ି ନଷ୍ଟଭ୍ରଷ୍ଟ କରିଦେଇଥାଏ। ଅସତ୍ କର୍ମର ଫଳ ତ ବିଷମ, ଦିନେ ନା ଦିନେ ଭୋଗିବା। ସତ୍ ପଥରେ ଚାଲୁଥିଲେ ଆମେ ସୁଖରେ ଜୀବନ କାଟିବା। ଛୋଟ ଛୋଟ କଥାକୁ ହୃଦୟରେ ଧରି ରଖିଲେ ଉତ୍ତମ ସମ୍ପର୍କ ମଧ୍ୟ ଦିନେ ନା ଦିନେ ଦୁର୍ବଳ ହୋଇଯାଏ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ତିନୋଟି ଜିନିଷରେ ସମାନ ହେବା ଉଚିତ। ଉତ୍ତମ ବୁଝାମଣା, ପରସ୍ପର ପ୍ରତି ସମ୍ମାନ ଏବଂ ସମାନ ଅଧିକାର। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିବା ଦ୍ୱାରା ନୁହେଁ। ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଭୁଲ ମଣିଷ ଯେତେ ମିଠା କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ରୋଗର କାରଣ ପାଲଟିଯିବ। ଆଉ ଠିକ୍ ମଣିଷ ଯେତେ କଟୁ କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ଔଷଧ ଭଳି କାମରେ ଆସିବ। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତର ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏ କଥାକୁ ଗୁରୁଜ୍ଞାନ ମନେ କରିବା ଆବଶ୍ୟକ।